ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବିନା ପିଆଜ ରସୁଣରେ କଖାରୁ ଶାଗର ବନେଇବା। ସେଥିପାଇଁ କଖାରୁକୁ ଆଜି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି ଆଉ ତାକୁ ଭଲ ଭାବରେ ଧୋଇ ଦେଇଥିଲି। କଢ଼େଇରେ ସବୁ କଖାରୁକୁ ଦେଇକି ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମର କେହି ପିଆଜ ରସୁଣ ବି ଖାଉନାହାନ୍ତି, ଆଉ ଆମିଷ ଖାଇବା ଦୂରର କଥା। ସେଥିପାଇଁ ପଞ୍ଚୁକ ମଧ୍ୟ ଚାଲିଛି। ତା ଭିତରେ ସିଝିବା ଭିତରେ କଖାରୁ ମୁଁ ନଡ଼ିଆକୁ ବି ଟିକେ କୋରି ଦେଇଥିଲି। ଆଉ ସିଝିଗଲା ପରେ ସେଥିରେ ଅଳ୍ପ ତେଲ ଦେଇ, ପଞ୍ଚୁ ଫୁଟଣ ଦେଇ, ଭୃସଙ୍ଗ ପତ୍ର ଦେଇ ନେଇଥିଲି। ଆଉ ଟିକେ ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ସିଝେଇଥିବା କଖାରୁକୁ ଦେଇଦେଲି। ଆଉ ତା ଦେହରେ ଟିକେ ଅଳ୍ପ ଚିନି ଦେଇ ତାକୁ ଭଲ ଭାବରେ ଡାଙ୍ଗି ଦେଲି। ଆଉ ମଝିରେ ଜିରା ଗୁଣ୍ଡ ମଧ୍ୟ ଟିକେ ପକାଇଦେଲି। ତାକୁ ଭଲ ଭାବରେ ଗଳେଇଦେଲି। ଗଳେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଆଉ ଭଲ ଭାବରେ ଟିକେ ଫେଣ୍ଟି ହେଇଗଲା ପରେ ସେଥିରେ ନଡ଼ିଆ ଗୁଡ଼ାକୁ ଦେଇଦେଲି। ଆଉ ହେଇଗଲା ତ ଆମର ବିନା ପିଆଜ ରସୁଣରେ କଖାରୁ ଶାଗର। ଆଉ ବହୁତ ସୁନ୍ଦର ବି ଲାଗୁଥିଲା, କିନ୍ତୁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିଲା। ଯେହେତୁ ଟମାଟୋ ପକାଇ ନଥିଲି, ସେଥିପାଇଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିଲା। ଫିର୍ ବି ଭଲ ଲାଗୁଥିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।